ଜଗନ୍ନାଥଙ୍କୁ ମାନଭଞ୍ଜନ କରିବା ପାଇଁ ଲକ୍ଷ୍ମୀ ସାଆନ୍ତାଣୀ ବନେଇଛନ୍ତି ରସଗୋଲା, ଯେଉଁଟାକି କାଲିର ପରିଚିତରେ ଆମର ରସଗୋଲାରେ ଭଞ୍ଜନ ହେବ। ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ତ ଲକ୍ଷ୍ମୀ ସାଆନ୍ତାଣୀକି ନ ନେଇକିରି ଯାଇଛନ୍ତି ତାଙ୍କ ଭାଇ ଭଉଣୀକି ସାଙ୍ଗରେ ନେଇକି। ତ ଲକ୍ଷ୍ମୀ ସାଆନ୍ତାଣୀ ବହୁତ ଗୁଡ଼ିଏ କଥା କହିଥାନ୍ତି, ଯାହାକୁ ଜଗନ୍ନାଥ ମହାପ୍ରଭୁଙ୍କୁ ତ ରାଗିକି ଅଛନ୍ତି, ସେଥିପାଇଁ ରସଗୋଲାରେ ତାଙ୍କ ମାନଭଞ୍ଜନ କରିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରେସିପିରେ ଆଜି ରସଗୋଲା। ତ ରସଗୋଲାଟି କେମିତି ବନିଛି, ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ଓମ୍ ଶାନ୍ତି କାଗଜ କିଚେନକୁ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିରେ ଯେହେତୁ ମୁଁ ରସଗୋଲା ବନେଇବି, ତ ପ୍ରଥମେ ଏଠି ମୁଁ ମେଜର କପ୍ କରିକି 1 କପ୍ ନେଇଛି ଚିନି। ସେଥିରେ ଏଥିରେ ମୁଁ 4 କପ୍ ହେବ ଦେଇଦେଇଛି ପାଣି। ଯେହେତୁ ଆମର ରସଗୋଲା ବନେଇବା, ରସଗୋଲାରେ ବହୁତ ପାଣି ଆଡ଼୍ କରିବା ଦରକାର, କାହିଁକିନା ରସଗୋଲାଟି ବହୁତ ନରମ ରହିବ ଆଉ ଟାଣ ରହିବନି, ବହୁତ ସଫ୍ଟ ମଧ୍ୟ ରହିବ। ଛେନାଟି ତ ମୁଁ ପୂର୍ବରୁ ହିଁ ଛିଡ଼େଇକିରି ଫ୍ରିଜ୍ ଭିତରେ ରଖିଦେଇଥିଲି, କାହିଁକିନା ଯେହେତୁ ମୋତେ କ୍ଷୀରଟା ଆଗରୁ ହିଁ ଛିଡ଼େଇକି ରଖିଦେଇଥିଲି, କାହିଁକିନା କ୍ଷୀର ଯେତେବେଳେ ବସେଇଥିଲି ତା ପୂର୍ବରୁ ହିଁ କ୍ଷୀରଟା ଛିଡ଼ି ଯାଇଥିଲା। ତ ସେଥିପାଇଁ ଭାବିଲି ଆଉ କ୍ଷୀର ଛିଡ଼େଇବାକୁ ପଡ଼ିବନି। ତ ଆମର ଏମିତି ହିଁ କ୍ଷୀରଟି ଛିଡ଼ିଗଲାଣି। ନର୍ମାଲ ତ ମୁଁ ଘରେ ଯେଉଁମାନେ କ୍ଷୀର ଦେଇଥାନ୍ତି, ତ ମୁଁ ସେଇ କ୍ଷୀର ହିଁ ନେଇଛି, ଗାଈ କ୍ଷୀର ହିଁ ନେଇଛି। ଯେଉଁମାନେ 4/5 ମାନ କ୍ଷୀର ମଧ୍ୟ ନେଇପାରିବେ। ଏଠି ମୁଁ କ୍ଷୀରକୁ ଦେଖନ୍ତୁ କେତେ ବଢ଼ିଆ ଏଇଟା କ୍ଷୀର, ଯାହାଦ୍ୱାରା କି ବହୁତ ବଢ଼ିଆ ଏଥିରେ ରସଗୋଲା ବନିବ। ବାହାର ଅପେକ୍ଷା ଘର କ୍ଷୀର ବହୁତ ବଢ଼ିଆ ଆଉ ଚିକଣ। ତ କହିଲେ ଏଥିରୁ ଆପଣମାନେ ଜାଣିପାରୁଥିବେ କ୍ଷୀରକୁ, ମାନେ ରସଗୋଲାକୁ ଦେଖିକି। ଆଉ ଏଇଟା ଏତେ ଚିକଣ ହେଇଛି, ହାତରେ ଲାଗିଯାଉଛି, ସତେକି ଯେମିତି ବେସନ ଏଥିରେ ହିଁ ଲାଗିଛି, କାହିଁକିନା କ୍ଷୀରଟା ବହୁତ ବଢ଼ିଆ। ଆଉ ଏଇଟାକୁ ଭଲ ଭାବରେ ଚକୁଡ଼ି ସାରିଲା ପରେ ଆପଣମାନଙ୍କୁ ଦେଖିଲି, ଏଥିରେ ଟିକେ ବି ଖଦଡ଼ ନାହିଁ। ଆଉ ଏଥିରେ ମୁଁ କିଛି ବି ମିକ୍ସ କରିନି, ଖାଲି ହିଁ ଛେନାରେ ହିଁ ଏଇଟାକୁ ବନେଇଛି। ହାତରେ ଏମିତି ହିଁ ଏଇଟା ଲାଗିଯାଉଛି। ପୁରା ଭଲ ଭାବରେ ଯେତେବେଳେ ଚକୁଡ଼ି ଦେବେ, ଏଇଟା ପୁରା ବେସନ ପରି ପୁରା ଚିକଣ ହିଁ ହାତକୁ ଲାଗିବ। ଆଉ ଏଇଟାକୁ ହାତରେ ମୁଁ ତେଲ ହାତ ହୁଅନ୍ତୁ କି ଗୁଆ ଘିଅ ହାତ ହୁଅନ୍ତୁ, ଆଉ ହେଇକିରି ଏଇଟାକୁ ମୁଁ ଏଇଟାକୁ ଗୋଳା ବନେଇ ନେଇଛି। ଆଉ ଏମିତିଆ ଗୋଳା ହିଁ ବନେଇ ନେଇଛି, ଯେତିକି ମୋତେ ସାଇଜ୍ର ଦରକାର ସେଇ ସାଇଜ୍ର ମୁଁ ଏଠି ଗୋଳା ମଧ୍ୟ ବନେଇ ନେଇଛି। ଆଉ ଏଥିରେ ଟିକେ ବି କ୍ରାଟ୍ ନାହିଁ, ଆଉ ସବୁବେଳେ ପୁରା ବି ସବୁ ପ୍ରକାର ଏଇଟା ପୁରା ଭଲ ଭାବରେ ଏଇଟା ଗୋଲ ହେଇଯାଇଛି। ଟିକେ ବି ଏଥିରେ ଦାଗ ନାହିଁ କି କିଛି ବି ଏଥିରେ ନାହିଁ। ଏମିତି କରିକି ମୁଁ ସବୁଗୁଡ଼ିକ ଏଥିରେ ଗୋଲ ଗୋଲ ବନେଇ ନେଇଛି, ସବୁ ଗୋଟେ ସାଇଜ୍ର ହିଁ ବନେଇ ନେଇଛି। ଏବେ ମୋର ସମ୍ପୂର୍ଣ୍ଣ ହେଇଗଲା ଏତିକିର ରସଗୋଲା ପାଇଁ। ଏଇଟା ଗୋଲ ହେଇସାରିଲା ପରେ ଏପଟେ ଟିକେ ଦେଖନ୍ତୁ ଫୁଟିଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏଥିରେ ମୁଁ ଟିକେ ନାକୁ ଲେମ୍ବୁ ରସ ପକାଇଦେବି, କାହିଁକିନା ଯେତେ ବି ଚିନିରେ ସବୁ ମଇଳା ଥିବ ତ ସେଇଟା ଆମର ଏଇଟା ବାହାରି ପଡ଼ିବ। ଯଦି ଆପଣମାନଙ୍କ ପାଖେ ଲେମ୍ବୁ ନଥିବ, ତ ଆପଣମାନେ ଭିନେଗାର ମଧ୍ୟ ଟିକେ ୟୁଜ୍ କରିପାରିବେ। ଯଦି ଭିନେଗାର ବି ନାହିଁ, ତା ସାଙ୍ଗରେ ଏଥିରେ କ'ଣ କରିବେ ନା କ୍ଷୀରରୁ 2 ଚାମଚ ଏଥିରେ ପକାଇଦେଲେ ଚିନିରେ ଯେସବୁ ମଇଳା ଥିବ ସେଇଟା ଉପରକୁ ଉତୁରିକି ବାହାରି ପଡ଼ିବ। ଯେହେତୁ ମୋର ଏଇଟା ଚିନିରେ କିଛି ବି ମଇଳା ନଥିଲା, ତ ଏଥିରେ ମଇଳା ହିଁ ବାହାରିଲାନି, ଯେହେତୁ ଚିନି ସଫା ଥିଲା। ତ ସେଥିରେ ଏବେ ଗୁଜୁରାତି ମଧ୍ୟ ଏଠି ପକାଇ ଦେଇଛି। ଆପଣମାନଙ୍କ ପାଖେ ଗୁଜୁରାତି ନଥିବେ, ଯେଉଁ ମାର୍କେଟରେ ଯେଉଁଟା ମିଳେ, ଯେଉଁ ରସଗୋଲାରେ ପକାଯାଏ, ସେଇଟା ମଧ୍ୟ ଏଥିରେ ପକାଇ ପାରିବେ। ତ ଏବେ ଏମିତି ଗୋଟେ ଗୋଟେ କରିକି ରସଗୋଲାକୁ ଏମିତି ପକାଇ ନେବା। ଏମିତି ସବୁ ରସଗୋଲାକୁ ହାଲକା ହାଲକା ହାତରେ ଏଇଟାକୁ ଏମିତି ପକାଇ ନେବେ। ଏଇଟା ସବୁ ପକାଇ ସାରିଲାଣି ଦେଖୁଛନ୍ତି। ଏବେ ତ ରସଗୋଲା ଏଠି ପୁରା ଉପରକୁ ଅଛି। ଯେତେବେଳେ ଭଲ ଭାବରେ ରସଗୋଲାଟା ସିଝିଯିବ, ତ ସେଇଟା ଶିରା ଦେହରେ ପୁରା ବୁଡ଼ିକି ହିଁ ରହିବ। ଏଇଟା ଦେଖନ୍ତୁ, ଏବେ ଉପରେ ହିଁ ଏଇଟା ବୁଡ଼ିକି ରହିଯାଇଛି। ଏମିତି କ'ଣ କରିଛି ନା ଏଥିରେ ମୁଁ ଯେଉଁଟା ଘୋଡ଼େଇକି ନେବି, ତା ୟାର ମଧ୍ୟ ବାହାରକୁ ଯିବନି ଆଉ ଏଇଟା ଭଲ ଭାବରେ ସିଝିଯିବ। ଯଦି ଏମିତି ଟିକେ ନାକୁ ଭଲ ଭାବରେ ମୁଜି ଦେଇଥିବେ, ତ ଏଇଟା ସିଝିଗଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭଲ ଭାବରେ ଏଇଟା ପୁରା, ଯେହେତୁ ଭଲ ଗାଈର କ୍ଷୀର ଏଇଟା, ତ ଦେଖନ୍ତୁ କେତେ ଚିକଣ ଏଥିରେ ଭାସୁଛି। ଆପଣମାନେ ଭାବୁଥିବେ ମୁଁ ଏଥିରେ ତେଲ ପକେଇଛି। ଏଥିରେ ତେଲ ବିଲକୁଲ ହିଁ ମୁଁ ପକେଇନି କି ଘିଅ ବି ଏଥିରେ ପକେଇନି। ତାରି ଅନୁସାରେ ଏଇଟା ଯେତେ ଭଲ ଗୋରସ ବୋଲି କରି ଏଇଟା ଏମିତି ହିଁ କ୍ଷୀର, ମାନେ ଘିଅ ବାହାରିଛି। ଆପଣମାନେ ଭାବୁଛନ୍ତି ଏଥିରେ ଘିଅ ବି ଏମିତି ଉପରୁ ହିଁ ଏଇଟାକୁ ବାହାର କରିପାରିବେ, ଯେତେ ଭଲ ଭାବରେ ଏଇଟା କ୍ଷୀର ବାହାରିଛି, ମାନେ ଘିଅ ବାହାରିଛି, ସରି। ଏଇଟା ଦେଖି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଯେତେ ସିଝିଥିଲା ପୂର୍ବରୁ ଏଇଟା ଭାସୁଥିଲା, ଏବେ ଯେତେବେଳେ ଭଲ ଭାବରେ ରସଗୋଲାଟା ହେଇସାରିଛି, ସେଇଟା ପୁରା ଶିରା ଦେହରେ ବୁଡ଼ିକି ହିଁ ରହିଛି। ଆପଣମାନଙ୍କୁ ଗୋଟେ ବାଉଲକୁ ବାହାର କରିକି ଦେଖେଇଛି। ଦେଖନ୍ତୁ କେତେ ଭଲ ଭାବରେ ରସଗୋଲା ହେଇଛି ଆଉ ଭଲ ଭାବରେ ସିଝିଛି, ଗୋଟେ ବି ଫିଟିନି। ତା ମାନେ ଏଇଟା ଆମ ରସଗୋଲା ବହୁତ ଭଲ ଭାବରେ ହେଇଯାଇଛି। ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଦର୍ଶକ ବନ୍ଧୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।